ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ପୋଲିସରେ ବହୁତ ପିଲା ପଚାରୁଛନ୍ତି କି ଓଡ଼ିଶା ପୋଲିସରେ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ବଏଜ୍ ମାନଙ୍କର, ଗର୍ଲସ ମାନଙ୍କର। ତ ମୁଁ କହି ରଖୁଛି, ଓଡ଼ିଶା ପୋଲିସରେ ବଏଜ୍ ମାନଙ୍କର ସେକେଣ୍ଡ ଲିଷ୍ଟ ଆସିବ ନାହିଁ, କାହିଁକିନା ଯେତିକି ପୋଷ୍ଟ ଆମର ବାକି ଥିଲା, ମାନେ ଫିଲ୍ଅପ୍ ହେବା ପାଇଁ ଯେତିକି ପୋଷ୍ଟ ଥିଲା, ଆମ ଅଲ୍ ଡିଷ୍ଟ୍ରିକ୍ଟରେ ଯେତିକି ବାହାରିଥିଲା, ତାଠୁ 2 ଗୁଣା ପିଲା ଏକ୍ସଟ୍ରା ଅଛନ୍ତି। ତ ଓଡ଼ିଶା ପୋଲିସରେ ବଏଜ୍ ମାନଙ୍କର ସେକେଣ୍ଡ ଲିଷ୍ଟ ଆସିବ ନାହିଁ। ହଁ, ହେଇପାରେ, ଗର୍ଲସ ମାନଙ୍କର ଆସିପାରେ, କାହିଁକିନା ଗର୍ଲସ ମାନେ ଯେତିକି, ମାନେ ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ 30ରୁ 40 ପୋଷ୍ଟ ଫାଙ୍କା ରହିଛି। ତ ସେଟା ବି ସମ୍ଭବ ଅଛି, କାହିଁକିନା ଆମର ଗର୍ଲସ ମାନେ ରନିଂରେ, ହାଇଟ୍ରେ, ଆମର ଲଙ୍ଗ୍ ଜମ୍ପରେ, ସବୁରେ ଡିସ୍କ୍ୱାଲିଫାଏ ହେଇଛନ୍ତି। ବହୁତ ସାରା ଏମିତି, ବହୁତ ସାରା ଡିଷ୍ଟ୍ରିକ୍ଟରେ ଏମିତି ଖବର ଆସେ ଯେ ବହୁତ ସାରା ଡିଷ୍ଟ୍ରିକ୍ଟରେ ଗର୍ଲସ ମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି। ତ ବହୁତ ସାରା ପୋଷ୍ଟ ବି ବାକି ଅଛି। ହଁ, ଏଇଟା ହେଇପାରେ କି ଗର୍ଲସ ମାନଙ୍କର ଯେଉଁ ଭ୍ୟାକେନ୍ସି ବାକି ଅଛି, ତାକୁ ବଏଜ୍ ମାନଙ୍କର ଭ୍ୟାକେନ୍ସି ରୂପରେ ଆସିପାରେ। ଆପଣ ଆଉ ଗୋଟେ ସପ୍ତାହ ୱେଟ୍ କରନ୍ତୁ, କିନ୍ତୁ ପ୍ରିପାରେସନ୍ ଜାରି ରଖନ୍ତୁ। ଆପଣଙ୍କର ଗର୍ଲସ ମାନଙ୍କର ଯେଉଁ ଭ୍ୟାକେନ୍ସି ବଳେଇଛି, ତାକୁ ବଏଜ୍ ମାନଙ୍କର ଭ୍ୟାକେନ୍ସି କନଭର୍ଟ ହୋଇକି ଆସିପାରିବ। ବାକି ରହିଲା ଯେଉଁମାନେ କମ୍ ମାର୍କ ରହୁଛି, କିଛି ମନ ଦୁଃଖ କରନ୍ତୁ ନାହିଁ। ପିଓ ପାଇଁ ପଢ଼ାପଢ଼ି କରନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଢ଼ାପଢ଼ି କରନ୍ତୁ। ଆଉ ଏସ୍ ଏସ୍ ସି, ଏମ୍ T S ବି ଏକ୍ଜାମ୍ ଏଇ ଏପ୍ରିଲରେ ଏକ୍ଜାମ୍ କଣ୍ଡକ୍ଟ କରିବ, ତା ପାଇଁ ବି ପଢ଼ାପଢ଼ି କରନ୍ତୁ। ବହୁତ ସାରା ଭ୍ୟାକେନ୍ସି ଆସିବ, ୱରିଡ଼ ହେବାର ନାହିଁ। Stay focused. Thank you. Jay Jagannath.